ରାମକୁ ଦେଖିଛ ବେ? ତ ଜୟ ଜଗନ୍ନାଥ ସାଙ୍ଗମାନେ। ଭାଇ, ଆଜି ଦେଖିବା ଏମିତି ଏକ ମହିଳାଙ୍କୁ, ଯେଉଁ ମହିଳା ତାଙ୍କ ମନେ ମନେ କେଜାଣି କ'ଣ ଭାବନ୍ତି। ତ ଚାଲନ୍ତୁ, ତାଙ୍କୁ ଆମ ଆମ ଭିଡ଼ିଓ ମାଧ୍ୟମରେ ବାଟକୁ ଆଣିବା, ନହେଲେ ଭାଣ୍ଡକୁ ଆଣିବା। ମତେ ଗାଳି କଲେ କିଛି ହବନି ଭାଇ, ମୋଦି ସରକାରକୁ ଚେଞ୍ଜ କର। ଆଚ୍ଛା, ଏ ମ୍ୟାଡ଼ାମ ଭାବୁଛନ୍ତି ଏଇଟା ତାଙ୍କ ବାପାଙ୍କର ମୁହଁ ସିଲେଇ ଲୁଙ୍ଗି ଆଉ ତାଙ୍କ ମାଙ୍କର ପିଙ୍କ କଲର ସାଇଆ, ଯୋଉଟା କି ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଯିବ। ଓ ଏକ୍ଜାକ୍ଟଲି। ଠିକ ଅଛି ମ୍ୟାଡ଼ାମ, ଏତିକି ଯଦି ତମ ନଲେଜ ଅଛି, ନଲେଜକୁ ଗାଣ୍ଡି ତଳେ ଥୋଇ ଶୋଇପଡ଼। ନୋ। କମ ସେ କମ ସେତିକି ତ ବୁଦ୍ଧି ଆସିବ। ସାଲା ୟୁଜଲେସ୍। ମୋଦି ଭକ୍ତ ରାମ ରାଜ୍ୟ କରିବେ ଆଉ ରାମକୁ ଦେଖିଛ ବେ? ଫାର୍ଷ୍ଟ କଥା କହୁଛି, ତୋର ନା ଭାଷା ଠିକ କର। ଆଉ ଭାଷା ଯଦି ମତେ ଚେଞ୍ଜ କରିବାକୁ ପଡ଼ିବ, ମୋ ଭାଷାରେ ନୁହଁ, ଖାଲି ଖାଲି ବିନା ପାଣିରେ। ୟା ୟା ୟା। ତୁ ଚାହୁଁଛୁ କ'ଣ? ଆଉ ରାମକୁ ଦେଖିଛୁ ବେ? ରାମ କ'ଣ, ଶ୍ରୀରାମ କହ। ମନେ ମନେ କ'ଣ ଭାବୁଛୁ ମୁଁ ଜାଣିନି, ହେଲା? ତୁ ମନେ ମନେ ହିରୋଇନ୍ ଭାବୁଛୁ ଯଦି, ତୋଠୁ ବେଟର ପରଫର୍ମାନ୍ସ ଟୁଙ୍ଗୁରୁ ଭଳି ମାଇପ ବର୍ଷା କରିପାରିବ। ହଁ, ବେଡ୍ ଉପରେ। ସରି ସରି ସରି। ଆଉ ଯଦି ମୁଁ ଅବିକା ପେଲା ଆରମ୍ଭ କରିବି, ତୁ ଅବିକା ଆ ଆ କରିବୁ। ସେଥିପାଇଁ ଯେତିକି ଲିମିଟ୍ ସେତିକିରେ କଥାବାର୍ତ୍ତା କର, ହେଲା? ରାମକୁ ଦେଖିଛ ମାନେ ଏତେ ଫୁଲେଇକି କହିବା ମାନେ ବୋପା ମାଆଙ୍କର ଗୁଣେ ଝିଅ। ଆଉ ବୋପା ମାର ଯଦି ଏମିତିଆ ହେଇଥିବ, ତ ଏଇଟା ହିଁ ବୁଦ୍ଧି ତକ ଝିଅ ହିଁ ଆସିବ। ମୁଁ ଦିଟା ଭିଡିଓ ଏବେ କରିଥିଲି ଆମର ପରମ ପୂଜ୍ୟ ମୋଦିଜୀଙ୍କ ପାଇଁ। ତ ସେଇଠି ଲୋକମାନେ ମତେ ବହୁତ ପ୍ରକାର ଶୁଣି ପାରିଲେଣି, ତମେ ଦେଶ ପାଇଁ କଣ କରୁଛ, ତମେ ତମେ କିଏ, ଇଏ ସେ ଯାହା ବି। ଆଜ୍ଞା, ମୁଁ କାହିଁ ଦେଶ ପାଇଁ କଣ କରିବି? ମୁଁ ବା ଦେଶ ପାଇଁ କିଛି କରିନି। ଅବେ ଘୋଡ଼ା ଗାଈ, ତତେ ଦେଶ ପାଇଁ କରିବା ପାଇଁ ସୁଯୋଗ ମିଳିବନି, ହେଲା? ସେତିକି ଔକାତ ରହିବା ଦରକାର। ଆଉ ରହିଲା, ତୁ କ'ଣ ଦରକାର କରିବା? ତୁ ତୋ ବାପା ମା ପାଇଁ କର, ତୋ ବୟଫ୍ରେଣ୍ଡ ପାଇଁ କର, ତୋ ନିଜ ପାଇଁ କର। ଆଉ ତୁ ଏବେ ବି କରୁଛୁ, ନିଜ ପାଇଁ ପଇସା କମାଉଛୁ ସବୁ। ମାନେ ଏମିତି ବାଣ୍ଡ ଭଳିଆ ଭିଡ଼ିଓ ଭିଡ଼ିଓ ବନେଇକି ପଇସା କମାଉଛୁ ବୋଧେ, ହେଲା? ଆଉ କ'ଣ କ'ଣ ତ ଦରକାର କରିବା? ଘୋଡ଼ା ଗାଈଟା ଆସିକି ବାସନ ମାରୁଛି, ରାଣ୍ଡି ଛୁଆ। କିନ୍ତୁ ଆମ ପରମ ପୂଜ୍ୟ ଯୋଉ ଦେଶ ପାଇଁ କରୁଛନ୍ତି, କଣଟା ଲେଉଟେଇ ପକଉଛନ୍ତି? ସେ କ'ଣ ଲେଉଟୁଛନ୍ତି, ସେଟା କେବଳ ତୋ ବାପା ବେଡ୍ ଉପରେ ତୋ ବୋଉକୁ କହିକି କହିପାରିବ, ତୁ ଜାଣିପାରିବୁନି। ତା ପାଇଁ ତୁ ଯଦି ଜାଣିବୁ କ'ଣ ଲେଉଟୁଛନ୍ତି, ତା ଆସ ଥରେ ବେଡ୍କୁ, ଲେଉଟେଇକି ଦେଖି ଦିଆଯିବ, ବୁଝିଲୁ? ଏବେ ଆପଣ ମାନେ ବୋଧେ ଜାଣିପାରୁନାହାନ୍ତି। ଆପଣଙ୍କ ଘରକୁ ବୋଧେ ସେ ଆକାଉଣ୍ଟକୁ ମଝିରେ ମଝିରେ ପଇସା ପଠାନ୍ତି, ପର୍ସନାଲ ରଖିଛନ୍ତି। ଆମ ଆକାଉଣ୍ଟକୁ କିଏ ପଠଉଛି କି ପଠଉଛି ଆମେ ଜାଣିନୁ, କିନ୍ତୁ ବିରୋଧୀ ଦଳ ତମ ଘରକୁ ନିହାତି ଯାଉଥିବେ। ୟା ୟା ୟା। ପଇସା ନୁହଁ, ପେଲିଆ ପାଇଁ। ୟା। ଜ୍ଞାନ, ଜ୍ଞାନ, ଅଲଗା କିଛି ନୁହଁ। ନୋ। ଆଉ ତମେ ଯୋଉ ମ୍ୟାଡ଼ାମ କଥା କଥାରେ ଆସିକି କହିଦେଉଛ କି ପଇସା ପଠଉଛନ୍ତି, ତମ ବାପା 14 ପୁରୁଷ ବି ଆଜି ଯାଏଁ, ହଁ, ଏବେ ବି ଯାଏଁ ତମର କୌଣସି ବି ରିଲେଟିଭ କ'ଣ ପ୍ରଧାନ ମନ୍ତ୍ରୀ ଆବାସ ଯୋଜନା ପାଇନାହାନ୍ତି? ଆରେ ଶୁଣ। ନା ଚାଉଳ ଖାଇନାହାନ୍ତି? ୟା ୟା ୟା। ମତେ ତ ତୋ ତୋ ମୁହଁ ଦେଖିଲେ ବି ଲାଗୁଛି, ତମ ଘରେ ବି ସେଇ ଚାଉଳ ଖାଇଛ, ସେଇ ଟଙ୍କିକିଆ ଚାଉଳ ଖାଇକି ରହୁଛ। ତମ ଘରେ ବି ସେଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଠିକ ଅଛି, ତମ ଘରେ ବି ସେଇ ପ୍ରଧାନମନ୍ତ୍ରୀ ମନ୍ତ୍ରୀ ଆବାସ ଯୋଜନାରେ ବି ରହୁଛ। ଫେରି ଆସିକି ଏଠି ଭିଡ଼ିଓରେ ଚଢ଼ି ହେଉଛ। ଗୋଟେ ସାମାନ୍ୟ ଜିନିଷ ମୁଁ ଏବେ ବ୍ଲିଙ୍କିଟ୍ ରୁ ମଗେଇଲି, ତା ଦେହରେ ଅଧା ପଇସା ଜିଏସଟି ଯାଇଛି, ବୁଝୁଛନ୍ତି? ଗୋଟେ ପାର୍ସଲ ମଗେଇଲା ବେଳେ ଆପଣ ଚେକ୍ କରିଛନ୍ତି ଜିଏସଟି କେତେ ପରସେଣ୍ଟ ଯାଉଛି? ଦୋକାନରୁ ଗୋଟେ ପାଣି ବୋଟଲ କିଣିଲା ବେଳେ ଜିଏସଟି କେତେ ଟଙ୍କା ଦେଖିଛନ୍ତି? ଠିକ ଅଛି, ତୁ ସାମାନ୍ୟ ଜିନିଷ କିଣିଲୁ, ଯୋଉଥିପାଇଁ ଜିଏସଟି ଲାଗିଲା। ଆଉ କ'ଣ କହୁଛୁ ନା ପାଣି ବୋତଲରେ ଜିଏସଟି ଲାଗିଛି, କିଛି ଜିନିଷ ଜିଏସଟି ଲାଗୁଛି। ଗୋଟେ କଥା କହିବି, ତୋଠୁ ଭିକାରୀ ତ ବଢ଼ିଆ ଦି ପଇସା ଇନକମ୍ କରୁଛି। ସେଥିରେ ସେ ତ ଖାଉଛି, ପିଉଛି, ଚଳୁଛି। ସିଏ ତ କମ୍ ସେ କମ୍ ତା ପାଖରେ ଫୋନ୍ ନାହିଁ କି କମ୍ପ୍ଲେନ୍ କରିବାକୁ ନାହିଁ, ତାକୁ ଯାଏ ଆସେ କିଛି ନାହିଁ, ଠିକ୍ ଅଛି। କିନ୍ତୁ ସେ ତ ବହୁତ ବଢ଼ିଆ ଖର୍ଚ୍ଚ କରୁଛି। କିନ୍ତୁ ସେ ତ କହୁନି କି ଜିଏସଟି ପଡ଼ିଲା, ମୁଁ ଏଟା ଖାଇଦେବି, ଜିଏସଟି ପଡ଼ିଲା। ଆରେ ଭାଇ, ତମମାନେ ହେଉଛ ଭିକାରୀଠୁ ବି ବହୁତ ବଡ଼, ହେଲା? ଭିକାରୀ, ବଡ଼ ଲୋକ ନୁହଁ, ଭିକାରୀ। କ'ଣ ପାଇଁ ନା ଯଦି ଗୋଟେ ଭିକାରୀ ଡିମାଣ୍ଡ କରିପାରୁନି କି ନା ଏଟା ବଢ଼ିଯାଇଛି, ସେଟା ବଢ଼ିଯାଇଛି, ସେମାନେ ତାଙ୍କ ଲାଇଫକୁ ବଞ୍ଚିଛନ୍ତି ନା ନାହିଁ? ତମମାନଙ୍କ ଗାଣ୍ଡି ଫାଟି ଯାଉଛି। ମେନ୍ କଥା ହେଉଛି, ଗୋଟେ ଚା ବାଲା କ'ଣ ପାଇଁ ହେଲା ପ୍ରଧାନମନ୍ତ୍ରୀ, ଏଇଟା ହେଉଛି ଜନତା, ନହେଲେ ଆଉ କିଛି ନୁହଁ। ତମ ବାପା ଯଦି ହେଇଥାନ୍ତା, ତମ ଗାଣ୍ଡି ଜାଗାରେ କଥା, ହଁ, ବାପା ଏତେ ପରିଶ୍ରମ କରି ଯାଇଥିଲେ। ଛୁଆ ତ ବିଶ୍ୱାସ କରିବନି ଭାଇ, ମୁଁ ଯଦି ଚାହିଁବି ଆଉ କିଛି ଟପିକ୍ରେ କି ଲମ୍ବେଇକି ଭିଡ଼ିଓଟା ବନେଇ ପାରିବି, ବଟ୍ ମୋତେ ଖରାପ ଲାଗୁଛି। ମା କିଆ ମୁହଁଟାକୁ ଦେଖିଲେ ମୋତେ କେମିତି କେମିତି ଲାଗୁଛି। ଏ କେମିତି ଛାଉଲେ କି ଘାଣ୍ଟ ଭଳିଆ ମୁହଁ କରି କହୁଛି। ସିରିୟସଲି ମୋତେ ରାଗ ଲାଗୁଛି। ମୁଁ ଭାବୁଛି ଏ ଟପିକ୍କୁ ଏଠି କ୍ଲୋଜ୍ କରିଦେବା। ଠିକ୍ ଅଛି, ମୁଁ ଚାଲିଲି। ଜୟ ଜଗନ୍ନାଥ।